କୋଉଠି ମୋର ଭୁଲ ରହୁଛି ମୁଁ ଜାଣିପାରୁନି। ଯଶ ବାବା କୋଉଠି ମୋର ଭୁଲ ରହୁଛି ମୁଁ ଜାଣିପାରୁନି। ହଁ ନା 10ଟା ମାଣ୍ଡୁ ପଠେଇଥିଲି 10 ନମ୍ବର ମାଣ୍ଡୁଟା ପଳେଇଥିଲା। ଏଇ 4 ଦିନ ପରେ 11 ନମ୍ବର ମାଣ୍ଡୁଟାକୁ ପଠେଇଲି। ସିଏ ବି ସେଇ ପରିକା ଆଇଲା ଖାଇଲା ପିଇଲା ବୁଲିଲା ଫିଲ୍ମ ଗଲା ତାପରେ ଆଜି ମତେ ବ୍ଲକ ମାରି ଦେଇଛି। ମୋର ଭୁଲଟା କୋଉଠି ରହୁଛି ମୁଁ ଜାଣିପାରୁନି। ମୋ ପାଖରେ ନ ରହିବା ସ୍ୱାଭାବିକ କଥା। କାଇଁ ସ୍ୱାଭାବିକ କଥା ନୁହଁ? କଣ ସ୍ୱାଭାବିକ କଥା? କଳ ମାଇଲା କଳ ମାର କଣ ବା ଢେଲି ମାରି ଗାଧଉଛି ମତେ ପୋଖରୀ ଭିତରେ ପଙ୍କ ଏ ଭାଇନା ପୋଖରୀ ଭିତରେ ପଙ୍କ କାହିଁ ତୋ ପାଖରେ ଖାଲି ଖାଇବାକୁ ଦେଲେ କଣ ହବ? ହଜମ ପାଇଁ ପୁଣି ପାଣି ଦରକାର ନା ତମେ ତ ପାଣି ଦେଇ ପାରୁନ ସେ ପରିସ୍ଥିତି ଆଉ କଲା ମୁଁ ଟେକୁଛି ବିଷ ଗାଲୁଛି ତା ଭିତରେ ସେ ବସି ଯାଉଛି ମୁଁ ଟେକୁଛି ବିଷ ଗାଲୁଛି ତା ଭିତରେ ସେ ବସି ଯାଉଛି।